ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ନେଇ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ। ଆଜି ଯେହେତୁ ସଣ୍ଡେ ଥିଲା, ସକାଳୁ ସକାଳୁ ଇଚ୍ଛା ହେଲା ଟିକେ କଙ୍କଡ଼ା ଖାଇବା ପାଇଁ। ପାଖରେ ସମୟ ଅଛି ତ ସକାଳୁ ସକାଳୁ ଯାଇ ମାର୍କେଟ ନେଇ ଆସିଲି କଙ୍କଡ଼ା। କଙ୍କଡ଼ାକୁ ଭଲସେ ଧୁଆଧୁଇ କରି ତାକୁ ପ୍ରସ୍ତୁତ କରିଦେଲି। ଆପଣମାନଙ୍କୁ ବୋଧହୁଏ କଙ୍କଡ଼ା ଛଡ଼େଇ ଆସୁଥିବ ନ ଆସୁଥିବ, ମୁଁ ଜାଣିନି। ବହୁତ ଜଣ କଙ୍କଡ଼ା ଖାଆନ୍ତିନି କେବଳ କଙ୍କଡ଼ା ଛଡ଼େଇବା ଆସେନି ବୋଲି। ଆଜି ମୁଁ ଆପଣଙ୍କୁ କଙ୍କଡ଼ା ଛଡ଼େଇବା ଦେଖାଉଛି। ଦେଖନ୍ତୁ, ପ୍ରଥମେ କଙ୍କଡ଼ାକୁ ନେଇଯିବେ, ସେଥିରେ ଟିକେ ଗରମ ପାଣି ପକାଇଦେବେ, ଯେଉଁଥିରେ କି ତା ଦେହରେ ଲାଗିଥିବା ସବୁ କାଦୁଅ ଛାଡ଼ିଯିବ ଭଲସେ। ଗରମ ପାଣି ପକାଇଲା ପରେ ତା'ର ଗୋଡ଼ ଗୁଡ଼ିକୁ ଭଲସେ ଛଡ଼େଇ ଦେବେ। ତାପରେ ତା'ର ଯେଉଁ ଉପର ଖୋଳପା ଅଛି, ସେଇଟାକୁ ଗୋଟେ କିଛି ଓଜନିଆ ଜିନିଷରେ ବାଡ଼େଇ ଦେଲେ ସେ ଖୋଳପାଟା ଅଟୋମେଟିକ୍ ଛାଡ଼ିଯାଏ। ଖୋଳପା ଛାଡ଼ିଲେ, ଯଦି ଆପଣ ମାଇ କଙ୍କଡ଼ା ଆଣିଛନ୍ତି, ତାହେଲେ ଇଟ ବାହାରିବ। ଇଟକୁ ଫୋପାଡ଼ିବେନି, ରଖିବେ। କିନ୍ତୁ ଏଇ ସାଇଡ଼୍ରେ ଯେଉଁ ପର ଗୁଡ଼ା ଥାଏ, ଦେଖନ୍ତୁ, ଏଇ ଯେଉଁ ଫୁଲ ଭଳିଆ ଦେଖାଯାଉଛି, ସେଇଟାକୁ ଆପଣ ଛଡ଼େଇ ଦେବେ, କାହିଁକିନା ସେଇଟାକୁ ଖିଆଯାଏ ନାହିଁ। ତାକୁ ଭଲସେ ଛଡ଼େଇ ଦେବେ। ସେଇଟା ଦୁଇ ପଟେ ଥାଏ, ଭଲସେ ଛଡ଼େଇ ଦେବେ। ଦେଖନ୍ତୁ, ଏମିତି ଜଷ୍ଟ ହାତରେ ଟାଣିଦେଲେ, ଯେହେତୁ ଗରମ ପାଣି ପଡ଼ିଛି, ସବୁଗୁଡ଼ିକ ନରମ ହେଇଯାଇଛି, ଆପଣ ହାତରେ ଟାଣିଲେ ସେଇଟା ବହୁତ ଭଲ ଭାବରେ ଛାଡ଼ିଯାଏ। ଉପରେ ବି ଛୋଟ ଛୋଟ ଗୋଡ଼ ଭଳି ଥାଏ, ତାକୁ ବି ଆମେ ଭଲସେ ଛଡ଼େଇ ନେବା। ଛଡ଼େଇଲା ପରେ ଦେଖନ୍ତୁ, କଙ୍କଡ଼ାଟି ପୁରା ପରିଷ୍କାର ହେଇଯାଇଛି। ଆଉ ଏଇ ଯେଉଁ ଗୋଡ଼ର ଏମିତି କଣ୍ଟା ପରିକି ଥାଏ, ବୁଢ଼ା ଦାନ୍ତ ଯେଉଁଟାକୁ କୁହାଯାଏ, ଯେଉଁଥିରେ କାମୁଡ଼ି ଦିଏ ସେ, ତା ଦେହରେ କଣ୍ଟା ଭଳି ଥାଏ। ତ ତାକୁ ଆମେ କ'ଣ କରିବା? ଗୋଟେ ଛୋଟ ହେମଦସ୍ତା ହେଉ କି କିଛି ହାତୁଡ଼ି ହେଉ, ସେଇଟାକୁ ନେଇକି ଆମେ ଧୀରେ ଧୀରେ ବାଡ଼େଇ ଦେବା, ଯେଉଁଟାକି ସେଇଟା ତା'ର ଉପର ଖୋଳପାଟା ଟିକେ ଫାଟିଯାଏ, ତା ଭିତରକୁ ମସଲା ବି ଭଲସେ ଯାଏ ଆଉ ସେ କଣ୍ଟା ଗୁଡ଼ିକ ବି ଭାଙ୍ଗିଯାଏ। ତାପରେ ସବୁ ଏମିତି ବଛା ବଛି ସରିଯାଇଛି। ତାକୁ ଗୋଟେ ପାତ୍ରରେ ନେଇ ନେଇଛି, ଲୁଣ ହଳଦୀ ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ଲୁଣ ହଳଦୀ ପକାଇକି ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରି କିଛି ସମୟ ଛାଡ଼ିଦେବା। ତାପରେ ନେଇଯିବା ଗୋଟେ ପାତ୍ର, ତା ଦେହରେ କଡ଼େଇ ବସେଇଦେବା। ସେଥିରେ ଟିକେ ତେଲ ପକାଇକି ପକାଇଦେବା ଆମର ଏଇ ଗୋଳା ଗୋଳି କରି ରଖିଥିବା କଙ୍କଡ଼ାକୁ। ତାକୁ ଟିକେ ଭଜା ଭଜି କରିଦିଅନ୍ତୁ। ଦେଖନ୍ତୁ, କିଛି ସମୟରେ ସେଇଟା ଭଲସେ କଲର୍ ବି ହେଇ ଆସିଛି। ଗୋଡ଼ ଗୁଡ଼ିକ ଦେଖନ୍ତୁ, ପୁରା ରେଡ଼୍ ଦେଖାଯାଉଛି ଆଉ କଙ୍କଡ଼ାଟି ହ୍ୱାଇଟ୍ ଦେଖାଯାଉଛି। ତାକୁ ଆମେ କାଢ଼ିଦେବା। ଏବେ ଭଜା ହେଇଯାଇଛି। ସେଇ ତେଲରେ ଟିକେ ଆଳୁ ପକାଇକି ଭାଜିଦେବା। କଙ୍କଡ଼ାରେ ଆଳୁ ପଡ଼ିଲେ ଭଲ ଲାଗେ। ବହୁତ ଜଣ ସାରୁ ଖାଆନ୍ତି, ମୁଁ କିନ୍ତୁ ସାରୁ ଖାଏନି ବୋଲି ମୁଁ ପକାଇନି। ଯଦି ଆପଣ ଖାଆନ୍ତି, ତାହେଲେ ପକାଇ ପାରିବେ। ତାପରେ ଆମେ ନେଇଯିବା ସେଇ ତେଲରେ ଟିକେ ଗରମ ମସଲା, ଯେମିତି ଗୋଟା ମସଲା, ତେଜପତ୍ର ଆଉ ଶୁଖିଲା ଲଙ୍କା ଗୋଟେ ପକାଇଛି, ନେଇଯିବା। ତାପରେ ଆମେ ପିଆଜକୁ ଆଡ଼୍ କରିଦେବା। କାଟି ରଖିଥିବା ପିଆଜ ଟିକେ ଭାଜି ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଛି ବାଟିକି, ତାକୁ ଆମେ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ ମିକ୍ସ କରିକି କଷାକଷି କରିଦେବା। ଅଳ୍ପ କଷି ହେଇ ଆସିଲା ପରେ ସେଥିରେ ଆଡ଼୍ କରିବା ଟିକେ ଲୁଣ, ହଳଦୀ, ରାଗ ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ନ ଖାଆନ୍ତି, ତାହେଲେ ମାନେ କଲର୍ ବାଲା ଲଙ୍କା ଗୁଣ୍ଡ ବି ନେଇପାରିବେ। ମୁଁ ଟିକେ ରାଗ ଲଙ୍କା ଗୁଣ୍ଡ ନେଇଛି। ତାପରେ ଟିକେ ଚିକେନ୍ ମସଲା ଆଡ଼୍ କରିଦେଇଛି। ଏତିକି ମସଲା ପଡ଼ିଛି, ଆଉ କିଛି ପଡ଼ିନି। ତାକୁ ମିକ୍ସ କରିଦେବା। ତାପରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ସହିତ ଭଲସେ କଷାକଷି ଟିକେ କରିଦେବା। ଦେଖନ୍ତୁ, ଭଲସେ କଷି ହେଇଯାଇଛି। ଏବେ ସେଥିରେ ଆଳୁ ପକାଇଦେବା। ଆଳୁକୁ ଟିକେ ମିକ୍ସ କରିଲା ପରେ ସେଥିରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା କଙ୍କଡ଼ା। କଙ୍କଡ଼ା ଗୁଡ଼ିକ ପକାଇ ଦେଇଛି, ତାକୁ ବି ଭଲସେ ମିକ୍ସ କରି କଷାକଷି କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ଟିକେ ଗରମ ପାଣି ଆଡ଼୍ କରିବା। ଆପଣ ଟିକେ ଆ ପୂର୍ବରୁ ଗରମ ପାଣି କରିକି ରଖିଦେଇଥିବେ। ଗରମ ପାଣି ଟିକେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ନା? ତାକୁ ଆମେ ଘୋଡ଼େଇ ଦେବା, ଯେଉଁଥିରେ କି ଆଳୁ ବି ସିଝିଯିବ ଆଉ କଙ୍କଡ଼ାର ଫ୍ଲେଭରଟି ଝୋଳରେ ଆଡ଼୍ ହେଇଯିବ। ଏବେ ମୁଁ ତାକୁ ଦେଖିଦେଇଛି, ଆମର ଆଳୁ ବି ସିଝି ଆସିଲାଣି। ସେଥିରେ ଆମେ ଏବେ ପକାଇଦେବା ଟିକେ କସ୍ତୁରୀ ମେଥି ଆଉ ଗରମ ମସଲା। ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ପକାଇନି। ଧନିଆ ପତ୍ର ପକାଇଲେ ବି ବହୁତ ଭଲ ଫ୍ଲେଭର୍ ଆସେ। ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆଡ଼୍ କରିଦେବେ।